ଯଦି କହିବା 31 ତାରିଖରୁ ଯେଉଁଭଳି ଭାବରେ ମାର୍କେଟ ବିଲ୍ଡିଂ ବନ୍ଦ ଥିଲା, ଯେଉଁମାନେ ଅସ୍ଥାୟୀ ବ୍ୟବସାୟୀ ର ଯେଉଁ ସଂଘର ଲୋକମାନେ ଅଛନ୍ତି ସେମାନେ ଏବଂ ସ୍ଥାୟୀ ବ୍ୟବସାୟୀ ସଂଘ ମଧ୍ୟରେ ଯେଉଁ ଝଗଡ଼ା ହୋଇଥିଲା, ତାପରେ 1 ଜୁଲାଇ 31 ତାରିଖରୁ ମାର୍କେଟ ବିଲ୍ଡିଂ ବନ୍ଦ ଥିଲା। ଗତକାଲି ଯଦି ଆମେ କହୁଛେ, ଗତକାଲି ସ୍ମାର୍ଟ ସିଟିରେ ଯେଉଁ ମିଟିଂ ବସିଥିଲା, ମିଟିଂ ପରେ ଯାହାର ଆଜିର କଥା ରହିଛି, ଆଜିଠୁ ମାର୍କେଟ ବିଲ୍ଡିଂ ଖୋଲୁଛି। ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି, କିଛି ଦୋକାନ ଅଛି, କିଛି ଦୋକାନ ଖୋଲା ହେଇଛି, ଆଉ କିଛି ଦୋକାନ ଏପର୍ଯ୍ୟନ୍ତ ଖୋଲା ଯାଇନି। ଯାହା ସୂଚନା ରହିଛି, ଦିନ 11ଟା ପରେ ମାର୍କେଟ ବିଲ୍ଡିଂର ବିଭିନ୍ନ ଦୋକାନ ଗୁଡ଼ିକ ଖୋଲିବ। ଯେଉଁ ସକାଳର ଆମେ ଚିତ୍ର ଦେଖୁଛେ, କିଛି କିଛି ଦୋକାନୀ ମାନେ ଆସିଛନ୍ତି ଏବଂ ଦୋକାନ ଖୋଲୁଛନ୍ତି। ଯଦି କହିବା 3-4 ଦିନ ପରେ ଦୋକାନ ଖୋଲୁଛନ୍ତି, ସେ ତାଙ୍କ ସାମଗ୍ରୀ ଗୁଡ଼ିକୁ ସଜାଡ଼ିକି ରଖୁଛନ୍ତି। ଏବଂ ଯେଉଁଭଳି ଭାବରେ ଗତକାଲି ଯେଉଁ ମିଟିଂ ହୋଇଥିଲା, ସେ ମିଟିଂରେ ଯାହା ରହିଛି, 7 ଦିନ ପର୍ଯ୍ୟନ୍ତ ନିୟମିତ ଭାବରେ ପୋଲିସ ପେଟ୍ରୋଲିଂ ଏବଂ ବିଏମ୍ସିର ମିଳିତ ଚଢ଼ାଉ ଜାରି ରହିବ। ଏବଂ ପ୍ରଥମ ପର୍ଯ୍ୟାୟରେ ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଜଣେ AIC ମଧ୍ୟ ରହିବେ, ଯିଏକି ପ୍ରତ୍ୟେକ ଦିନ ଏ ଜାଗାରେ ବୁଲିବେ ଏବଂ ତଦାରଖ କରିବେ କିଭଳି ଭାବରେ ଅସ୍ଥାୟୀ ବ୍ୟବସାୟୀ ଯେଉଁ ସଂଗଠନ ରହିଛନ୍ତି ବା ଅସ୍ଥାୟୀ ବ୍ୟବସାୟୀମାନେ ଯେଉଁଭଳି ଆସିକି ଦୋକାନ ଏଠାରେ ନ ପକାନ୍ତୁ, ଏବଂ ପୁଣି ପୁନର୍ବାର ଯଦି କହିବା ତାଙ୍କ ଭିତରେ ଯେଉଁ ବଚସା ହେଉଛି ବା ଗଣ୍ଡଗୋଳ ହେଉଛି, ସେ ପରିସ୍ଥିତି ନ ରହୁ। ସେଥିପାଇଁ BMC ତରଫରୁ ଯଦି କହିବା, BMC ପ୍ରତ୍ୟେକ ଦିନ ଆସିବ, ଚଢ଼ଉ କରିବ। ଏଭଳି ଭାବରେ ମାସେ ପର୍ଯ୍ୟନ୍ତ BMC ଏବଂ ପୋଲିସ ତରଫରୁ ମଧ୍ୟ ଯାହା ଏଠି ତଦାରଖ ଚାଲିବ। ଏବଂ ତା ସହିତ ଦୋକାନୀମାନେ କେତେ ଉତ୍ସାହିତ ଅଛନ୍ତି, 4 ଦିନ ପରେ ଦୋକାନ ଖୋଲୁଛି, ଆମେ ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କାହିଁକି ନା 31 ତାରିଖରୁ ବନ୍ଦ ଥିଲା, ଆଜି ଦୋକାନ ଖୋଲୁଛନ୍ତି, କ'ଣ କରିବା, ଘରେ ବସିକି ବୋର୍ ଲାଗୁଥିବ, ଦୋକାନ ଖୁସି, ଦୋକାନ ଖୋଲା ହେଲେ ତ ଭଲ ଲାଗିବ ନା। 4 ଦିନରେ କେତେ କ'ଣ ଆପଣଙ୍କର ଲସ୍ ହେଇଛି, ଯଦି କହିବା 3-4 ଦିନ ପର୍ଯ୍ୟନ୍ତ ବନ୍ଦ ରହିଲା। ପୂର୍ବରୁ ମଧ୍ୟ ଗତ ବର୍ଷ ଆମେ ଦେଖିଛେ ଏଭଳି ଭାବରେ ଏଭଳିଆ ସ୍ଥିତି ହୋଇଥିଲା, ଅସ୍ଥାୟୀ ବ୍ୟବସାୟୀ ଆପଣଙ୍କ ଭିତରେ ଯେଉଁ ଗଣ୍ଡଗୋଳ ହୋଇଥିଲା ଏବଂ ପର ମୁହୂର୍ତ୍ତରେ ତାର କିଛି ନିଷ୍କର୍ଷ ବାହାରିନଥିଲା। ଚଳିତ ଥର ମଧ୍ୟ ସେଇ ସମସ୍ୟା ଏବଂ ଯାହା ଏବେ ସୂଚନା ରହିଛି କି ସେମାନେ ବସିବେ ନାହିଁ, ତ ଆପଣ କ'ଣ କହିବେ ଏଇ ଯେଉଁ ସ୍ଥିତିକୁ ନେଇ? କ'ଣ କହିବା, ମଝି ସକାଶେ ବେଶୀ ଟିକେ ଗଣ୍ଡଗୋଳ ହେଉଛି, ଆଉ ସାଇଡ଼ରେ କିଛି ପ୍ରୋବ୍ଲେମ୍ ନାହିଁ, ବେଶୀ ଦୋକାନ ଲାଗିଯାଉଛି, ଦୋକାନ ଆସିବା ଯିବାକୁ ଟିକେ କଷ୍ଟ ହେଉଛି ଲୋକମାନଙ୍କ, ସେଥିପାଇଁ ଗଣ୍ଡଗୋଳ ହେଉଛି। ଲସ୍ କ'ଣ ହେବ, ଦୋକାନ ତ ବନ୍ଦ ରହିଲେ ତ ଅଲ୍ଟିମେଟ୍ ଲସ୍ ହେବ। ନିହାତି ଭାବରେ ନିବେଦିତା, ଯାହା ବ୍ୟବସାୟୀଙ୍କର ପ୍ରତିକ୍ରିୟା କି ତାଙ୍କର ଲସ୍ ରହିଛି, ଏବଂ ତା ସହିତ ଯଦି କହିବା ଉଠା ଦୋକାନୀମାନେ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଆମେ ଦେଖିଛେ ଉଠା ଦୋକାନୀମାନେ ଆସନ୍ତି ଏବଂ ବସନ୍ତି, କେଉଁଠି ନା କେଉଁଠି ଗଣ୍ଡଗୋଳର ପରିସ୍ଥିତି ହୁଏ, ଚଳିତ ଥର BMC ଆ ଉପରେ ନଜର ରଖିଛି କିଭଳି ଭାବରେ ଏଇ ଜିନିଷକୁ ଦୂରେଇ ଦିଆଯାଇପାରିବ ଏବଂ ପୁନର୍ବାର ଯେମିତି ମାର୍କେଟ ବିଲ୍ଡିଂ ସୁରୁଖୁରୁ ଭାବରେ ଦୋକାନୀ ଖୋଲୁଥିଲେ ଏବଂ ଯେଉଁ ଗ୍ରାହକମାନେ ଆସୁଥିଲେ ସେଭଳିଆ ସ୍ଥିତି ହେବ। ଆଉ ସକାଳୁ ସକାଳୁ ଯେହେତୁ କିଛି ଦୋକାନ ଖୋଲିଛି, ବହୁତ ଅଳ୍ପ ଗ୍ରାହକ ମଧ୍ୟ ଆସୁଛନ୍ତି। ପୁଣି ଯଦି ଆମେ କହିବା ଦିନ 11ଟା ପରେ ଯେତେବେଳେ ସବୁ ଦୋକାନ ଗୁଡ଼ିକ ଖୋଲିଯିବ, ସେତେବେଳେ ପୁରା ଚଳଚଞ୍ଚଳ ହୋଇପଡ଼ିବ ମାର୍କେଟ ବିଲ୍ଡିଂ।